ଦିନକ ପରେ ବାହୁଡ଼ା ଯାତ୍ରା, ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ କାଳିଆ ସାନ୍ତେ। ଏଥିପାଇଁ ଗତକାଲିଠାରୁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଅନ୍ୟପଟେ ଆଜି ନବମୀ ସନ୍ଧ୍ୟା ଦର୍ଶନ, ଯେଉଁ ଶରଧାବାଲି ଓ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ନବମୀ ସନ୍ଧ୍ୟା ଦର୍ଶନରେ ଉଛୁଳି ପଡ଼େ ସେ ଅଞ୍ଚଳ ଆଜି ନିଶବ୍ଦ ରହିଛି। COVID-19 କଟକଣା ଯୋଗୁଁ ନବମୀ ସନ୍ଧ୍ୟା ଦର୍ଶନ ବନ୍ଦ ରହିଥିଲା। ଆସନ୍ତାକାଲି ପହୁଡ଼ ଆଳତୀ ପରେ ଦୈତାପତି ସେବାୟତଙ୍କ ଦ୍ୱାରା ବାହୁଡ଼ା ଯାତ୍ରା ପାଇଁ ସେନାପଟି ଲାଗି ବାହୁଟ କଣ୍ଟ ଲାଗି ଆଦି ବିଶେଷ ନୀତି କରାଯିବା ସହ କୋଠୁ ସୁଆସିଆ ସେବାୟତମାନେ ରତ୍ନ ସିଂହାସନରେ ଚାରମଳ ବନ୍ଧା ହେବ। ସେପଟେ ବାହୁଡ଼ା ଯାତ୍ରା ଦିନ ଦେଖିବାକୁ ମିଳିବ ମା ପୁଅ ମଧ୍ୟରେ ଥିବା ଅନାବିଳ ପ୍ରେମର ସମ୍ପର୍କ। ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବା ପରେ ବାଟରେ ଥିବା ମା ମାଉସୀ ମାଆଙ୍କ ଘରେ ଅଟକିବ ତିନି ରଥ ଓ ପୋଡ଼ପିଠା ଖୁଆଇବେ ମାଉସୀ ମା। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆସନ୍ତାକାଲି ପାଇଁ ସମସ୍ତ ବ୍ୟବସ୍ଥା ବାହୁଡ଼ା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। କାଲି ବାହୁଡ଼ା ପରେ ମହାପ୍ରଭୁଙ୍କର ତିନିଟା ଭିତରେ ସହଧୂପ ସରିବ, ତାପରେ ମହାପ୍ରଭୁ ବଡ଼ ସିଙ୍ଗାର ହୋଇକରି ଘଣ୍ଟେ ଖଣ୍ଡେ ପହୁଡ଼ ହୋଇକରି ମହାପ୍ରଭୁଙ୍କର ସିଡ଼ି ବନ୍ଧାଯିବ ଏବଂ ତାପରେ ରାତ୍ର 8ଟାରେ ସେନାପଟା ଲାଗି କାଲି ହେବା ପାଇଁ ବ୍ୟବସ୍ଥା ହୋଇଛି। ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଗାଁ ମୁହାଁ ମାଆ ମୁହାଁ ହୋଇ ଠାକୁର ଯେତେବେଳେ ବାହାରନ୍ତି ବଡ଼ଦାଣ୍ଡକୁ, ଏ ବଡ଼ଦାଣ୍ଡ ହୋଇଯାଏ ପବିତ୍ର। ମହାପ୍ରଭୁଙ୍କର ଏ ରାସ୍ତା ଭିତରେ ଅଟକି ପଡ଼ନ୍ତି ମହାପ୍ରଭୁ ଏ ମାଉସୀ ମା ମନ୍ଦିରରେ। ଗଲାବେଳକୁ ମା ପୁଅଙ୍କର ସାକ୍ଷାତ ହୁଏ ଏବଂ ମହାପ୍ରଭୁ କହନ୍ତି, ମା ତୋର ଦର୍ଶନ କଲି, ଯେତେବେଳେ ମୁଁ ଫେରିବି ବାହୁଡ଼ା ଯାତ୍ରା ସମୟରେ ତୁ ତୋ ହାତ ରନ୍ଧା ପୋଡ଼ ପିଠା ଟିକେ ରଖିଥିବୁ। ମହାପ୍ରଭୁ ହେଉଛନ୍ତି ବ୍ୟଞ୍ଜନ ପ୍ରିୟ, ଭୋଜନ ପ୍ରିୟ, ଖାଦ୍ୟପ୍ରିୟ ଠାକୁର। ଶ୍ରୀଗୁଣ୍ଡିଚା ଯାତ୍ରା ଅପେକ୍ଷା ବାହୁଡ଼ା ଯାତ୍ରାରେ କଟକଣା ଅଧିକ କଡ଼ାକଡ଼ି କରାଯିବ। ନିୟମ ଉଲ୍ଲଙ୍ଘନ କଲେ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ରଥଯାତ୍ରାର ସାମାନ୍ୟ ବିଶୃଙ୍ଖଳାକୁ ବାହୁଡ଼ା ଯାତ୍ରାରେ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରର ମୁରବୀମାନଙ୍କ ସହ ଆଜି ଏସ୍ପି ଭେଟି ସେମାନଙ୍କୁ କଟକଣା ସମ୍ପର୍କରେ ଅବଗତ କରାଇବା ସହ ତାଗିଦ କରିଛନ୍ତି। ବାହୁଡ଼ା ଯାତ୍ରା ପାଇଁ ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଜାରି କରାଯିବ। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କାହାରିକୁ ଆସିବାକୁ ଦିଆଯିବ ନାହିଁ। କର୍ଫ୍ୟୁ ଅବଧି ସମୟରେ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ ଏପରିକି ଔଷଧ ଦୋକାନ ମଧ୍ୟ ବନ୍ଦ ରହିବ। ସେଥିପାଇଁ ପୁରୀର ପ୍ରବେଶ ପଥକୁ ସିଲ୍ କରାଯିବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଛାତ ଉପରେ ପୁଲିସ ମୁତୟନ କରାଯିବ। ରଥଯାତ୍ରାର ଯେଉଁ ପ୍ରକାର ନିୟମ ହୋଇଥିଲା ବାହୁଡ଼ାଟା ତା'ଠାରୁ ଟିକିଏ କଡ଼ାକଡ଼ି ହୋଇଛି। ମୁଁ କହିଲି ଆମର ସାର୍ ତ ରଥଯାତ୍ରାରେ ଆମେ କାହାରିକି ରଖିନାହୁଁ କି ଛାତ ଉପରକୁ କାହାରିକି ଛାଡ଼ିନାହୁଁ, ବାହୁଡ଼ାରେ ବି ଆମେ ଛାତ ଉପରକୁ କାହାରିକି ଛାଡ଼ିବୁନି। ଯଦି ଛାଡ଼ୁ ଆପଣ ଯାହା ଲିଗାଲ୍ ଆକ୍ସନ୍ ନେବେ, ଲ ସିଲ୍ କରନ୍ତୁ ବା ଆମକୁ ଆରେଷ୍ଟ କରନ୍ତୁ, ଏଥିପାଇଁ ଆମର କିଛି ବି ଆପତ୍ତି ନାହିଁ। କୋଭିଡ୍ ନିୟମ ଅନୁସାରେ ଯାହା ବି ଏସ୍ପି କରୁଛନ୍ତି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ପୋଲିସ ଅଫିସର ମାନେ କହିବା କଥା ଯେ ଛାତ ଉପରେ କେହି ରହିବେ ନାହିଁ ରଥଯାତ୍ରା ଟାଇମ୍ରେ। ଯେଉଁ ନିୟମଟା ସେ କରିଛନ୍ତି ସେଇଟା ସମସ୍ତଙ୍କ ପାଇଁ ଭଲ ଆଉ ମାନିବାକୁ ବାଧ୍ୟ, ଫୁଲ୍ ସହଯୋଗ ଦେବୁ, କେହି କେହି ରହିବେନି ଛାତ ଉପରେ, କେହି ରହିବେନି। ପୁରୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେମାନେ ଆମରା ଆପିଲ୍ କଲା ପରେ ଆମକୁ ରଥଯାତ୍ରା ଦିନ ଫୁଲ୍ ସପୋର୍ଟ କରୁଛନ୍ତି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମେ ଆଶା କରୁଛୁ କି ବଡ଼ ଯାତ୍ରାରେ ବି ଆମକୁ ସେହି ସପୋର୍ଟ ଦେବେ। ଆଉ ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆସ୍ତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।